ମୁନା ଭାଇ, ଏବେ ତ ଆପଣ ଦେଖିଥିବେ, ନ୍ୟୁଜ୍ରେ ଚାଲିଛି, ଆପଣ କୋ ଷ୍ଟାର ଯେଉଁ ଘଇତା ମାଇକିନା ଆଉ ସେ ଯେଉଁ ଝିଅ ପାଇଁ ଯେଉଁ ବାଡ଼ିଆ ପିଟା, ଚୁଟି ଗୁମାଗୁମି ଯେଉଁ ହେଇଛନ୍ତି, ଆପଣ ଆଉ କେମିତି ଦେଖୁଛନ୍ତି? ଭଲ ଲାଗିଲା ଦେଖିକି। ଆକ୍ଚୁଆଲି ଏଗୁଡ଼ା ସବୁ ହବା କଥା, କାରଣ ଓଲିଉଡ଼ର ସିଚୁଏସନ୍ ଏକା ବହୁତ ଖରାପ ଅଛି। ଏମିତି ଗୋଟେ ଗୋଟେ ନ୍ୟୁଜ୍ ଭାଇରାଲ ହେଲା ପରେ ଓଲିଉଡ଼ରେ ଲୋକଙ୍କ ଦେଖିବା ପାଇଁ ଆଗ୍ରହ ବଢ଼ିବ। ମୁଁ ମାନେ କାହାକୁ କ'ଣ କହିବି? ମାନେ ମୋ ନିଜ ସ୍ତ୍ରୀ, ସିଏ କହୁଛି, ତମେ କୌଣସି ହିରୋଇନ୍ ସହିତ ଆକ୍ଟିଂ କରିବ ନାହିଁ, କିଛି କରିବ ନାହିଁ। ଏବେ ଆପଣମାନେ କୁହନ୍ତୁ, ମାନେ ମୁଁ ଏବେ କ'ଣ ବାପା ଭାଇ ବୟସର ରୋଲ୍ କରିବା କଥା ନା ନାହିଁ? ମୁଁ ଏବେ ତାପରେ ଆଉ ଗୋଟେ କଥା, ଆପଣମାନେ ନିଜେ କୁହନ୍ତୁ, ମୁଁ ଏତେ ବର୍ଷ ଇଣ୍ଡଷ୍ଟ୍ରିରେ ଦେଲେଣି, ମୁଁ କୌଣସି ମୋ ନାଁ ଦେଖିଛନ୍ତି, ଶୁଣିଛନ୍ତି ଖରାପ? ହଁ, ଆପଣ ଶୁଣିଥିବେ ଯେ ବଙ୍ଗାଳୀ ବଙ୍ଗାଳୀ ଆସନ୍ତି, ଆଡ଼େ ଟିକେ ମାନେ ଅଲଗା ଖେଳ ହେଇଯାଏ, ସିଏ ହୁଏ। ଆପଣ ଏଥିରେ କାହାର ଭୁଲ ଦେଖୁଛନ୍ତି? ଭୁଲଟା ଆକ୍ଚୁଆଲି କାହାର ନୁହଁ, ଭୁଲଟା ହେଉଛି ପାଗର। ଗୋଟେ ଲଘୁଚାପ କଣ୍ଟିନ୍ୟୁ ହେଇକି ରହିଛି, ପାଗଟା କେମିତି କରୁଛି? ଏମିତିଆ ପାଗରେ କ'ଣଟା କରିବ ମଣିଷ? ଖସି ଯାଉଛି। ଆଉ ମୁଁ ଆଉ କ'ଣଟା ବେଶୀ କହିବି? ଆପଣ ଜାଣିଥିବେ, ଯେତେବେଳେ ମୋର ମ୍ୟାରେଜ୍ ହେଇଥିଲା, ମୋତେ ସମସ୍ତେ ମାନେ ସୋସିଆଲ ମିଡ଼ିଆରେ ସବୁ ଭାଇରାଲ କରିଥିଲେ କି ଆମେ କ'ଣ ନିଆଁରେ ମୁତିଛୁ? ଆମକୁ ଭୋଜି ପାଇଁ ଡାକୁନି, ଆମକୁ କହୁନି। ଆପଣମାନେ ବିଶ୍ୱାସ କରିବେନି, ବସ୍ ବାଲା ବାକି ପଡ଼ିଥିଲା, ବସ୍ ବାଲାକୁ ପଇସା ଦିଆହେଇଥିଲା, ସିଏ ମୋ ମୁଣ୍ଡ ଖରାପ କରିଥିଲେ, ଘର ଦୁଆର ମୋର ବସିଥିଲେ। ତଥାପି ବି ମୁଁ ସ୍ୱୟଂ ସହାୟକ ଗୋଷ୍ଠୀରୁ ପଇସା ଉଠେଇଲି, ୟାଙ୍କ ପାଇଁ କର୍ଜ କରିକି ଭୋଜି ଫୋଜି ଦେଲି। କିନ୍ତୁ ଇଏ ଶଳାରା କେହି ଭଲ ଲୋକ ନୁହଁ। ସମସ୍ତଙ୍କ ପାଇଁ ମୁଁ କହିବି, କାହାକୁ ଛାଡ଼ିବିନି। ଦେଖିବ ତ ଜଜମେଣ୍ଟ ଦେବାର ଅଭ୍ୟାସ ଅଛି। କ'ଣ କହିବେ ଏ ଘଟଣାକୁ ନେଇକି? ମୁଁ ଯାହା କହିବି କିଛି ଲୋକଙ୍କୁ ବହୁତ ବାଧିବ। ବାଧୁ, କିଛି ନାହିଁ ମୋର ଟେନସନ୍, ମୁଁ କହିବି। କାରଣ କି ଆପଣ ଦେଖୁଥିବେ, ଯେତେ ଆର୍ଟିଷ୍ଟ ଅଛନ୍ତି, ଯଦି ପାଡ଼ିଲା କି ଛିଙ୍କିଲା, ତାକୁ ଏକା ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଉଛନ୍ତି। ଯଦି ଗୋଟେ ଜଜମେଣ୍ଟ ଜାଗାରେ ମୁଁ ଚକୁଳି ପିଠାରେ କେତେଟା କ'ଣ କହିଦେଇଥିଲି, ତାକୁ ଏତେ ଆକାରରେ ଭାଇରାଲ କଲେ, କିଛି ଚ୍ୟାନେଲ ଏମିତି ଶୋଧାଶୋଧି କଲେ ମୋତେ, ମାନେ ମୋତେ କହିବାକୁ ମାନେ ଖରାପ ଲାଗୁଛି ଆପଣଙ୍କୁ, ବୁଝିପାରିଲେ କି? ମୋର ତ ଇଚ୍ଛା ହେଉଛି, ଯେଉଁ ମେମର ମାନେ କି ଯେଉଁ ଭାଇରାଲ କରୁଛନ୍ତି, ମୋ ଭିଡ଼ିଓକୁ ଶୋଧାଶୋଧି କରୁଛନ୍ତି, ସେମାନଙ୍କୁ ଡାକିକି ଆଣିକି ତାଙ୍କ ମୁହଁରେ ପାଡ଼ି ଦିଅନ୍ତି, ବୁଝିପାରିଲେ କି? ଏସବୁ ଗୁଡ଼ା ଠିକ୍, ଜଣେ ମୋ ଭାଇଟା ହବ, ସିଏ ଗୋଟେ ମାନେ ମୁଁ ଏତିକି କହିବି, ସେ ଜିନିଷଟାକୁ ମାନେ ଫସିଗଲା କ'ଣ, ସିଏ ନେଇ ଆଣି ଥୋଇପାରିଲାନି ଜିନିଷଟା, କେମିତି କ'ଣ ହବ ତା ଧାରା ପାଇଲାନି। ତାପରେ ଆଉ ଗୋଟେ କଥା, ଯେଉଁ ଗେଷ୍ଟ ହାଉସ୍ ଆଉ ଲଜ୍ ସବୁ ରହୁଛି, ସେତେବେଳେ ଭାରି କେୟାରଫୁଲି ଯିବାକୁ ପଡ଼ିବ, କାହିଁକିନା ସେଥିରେ କେତେବେଳେ ରେଟ୍ ପଡ଼ିବ, କେଉଁ ସମୟରେ, କିଛି କହିହେବ ନାହିଁ। ମୋ ଜାଣିବାରେ ଓୟୋ ସବୁଠୁ ବେଷ୍ଟ, କାରଣ ସେଥିରେ କିଛି ଟେନସନ୍ ନାହିଁ। ଆଇଡି ଦେଖାଅ, ଭିତରକୁ ଯାଅ, ତା ସାମ୍ପୁ ମିଳିବ, ସାବୁନ ବି ମିଳିବ। ଓୟୋ ଯିବାର ଥିଲା ଆଜ୍ଞା, ସିଏ ମାନେ ସିଟି ଯାଇ ଭୁଲ କରିଦେଲା। ଓୟୋ ଯେ ବେଷ୍ଟ। ଆମକୁ ଶୁଣିବାକୁ ମିଳିଲା, ଆଜି ଆପଣ ସକାଳେ ଆପଣ ପଡ଼ୋଶୀରେ ମିଠା ପିଠା ବାଣ୍ଟିଛନ୍ତି। ଏତେ ମାନେ ଖୁସି କ'ଣ, ମାନେ କହିବେ ଟିକେ? ମାନେ ଯେମିତି ଆଗରୁ ସବୁ ଅଛି, କଥାରେ ସବୁ କୁହନ୍ତି ନାହିଁ, ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାହିଁ ଭାଇ ଧୋଇବା, ଆଲୋ ପୁଣି ସେଇ ହଂସରେ ଘୋଡ଼ି ହେଇକି ଶୋଇବା। ମାନେ ଏମିତି କଥା କହନ୍ତି। ସେମିତି ମୁଁ ତ ମୁତିଥିଲି ଆଉ ସେମାନେ ବି ମୁତିଥିଲେ, ତ ଏବେ ଆମେ ସମସ୍ତେ ସମାନ ନା? କି କାହାକୁ ଆଙ୍ଗୁଠି ଉଠେଇ ପାରିବୁ? Thank you ଭାଇ। Thank you.